ଭାଗବତ ଯାହା ହେଉଛି ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ। ପ୍ରଥମ ଶବ୍ଦରେ ଥିଲା ଭାବ, ଯାହା ଆମ ଭାବନା ଆଉ ନାହିଁ, କିନ୍ତୁ ଆମ ଭବନ ଗଢ଼ା ଚାଲିଛି। ଆଜି ଗଢ଼ା ଚାଲିଛି ଘର, କିନ୍ତୁ ଭାଙ୍ଗି ଯାଉଛି ସଂସାର। ଆଜି ଭବନ ଆମର ଉଚ୍ଚ କୋଟିର, କିନ୍ତୁ ଭାବ ଆମର ନୀଚ କୋଟିର। ତେଣୁକରି ମୋର କହିବାର କଥା ବନ୍ଧୁ ଯେ ଭାବ, ଜ୍ଞାନ, ବ୍ରହ୍ମତତ୍ତ୍ୱ ତାହା ଭାଗବତ। କିନ୍ତୁ ଆଜି ଯାହା ଆମେ ଭାବୁଛୁ ଯେ ଭବିଷ୍ୟତ ଗତାନୁଗତିକ, ଯାହା ଅତୀତ ବର୍ତ୍ତମାନ ତତ୍ତ୍ୱ, ତାହା ହେଉଛି ଭାଗବତ। ଭବିଷ୍ୟତକୁ ଆଖି ଆଗରେ ଯଦି ରଖିବାକୁ ପଡ଼ିବ, ତେଣୁକରି ଭବିଷ୍ୟତର ପିଢ଼ି ହେଉଛନ୍ତି କିଏ ନା ବାଳୁତ ବାଳକମାନେ। ତେଣୁକରି ଏଇ ବାଳକମାନଙ୍କୁ ଅନୁରୋଧ କରାଯିବ, ଯାହା ଭାଗବତରେ ମଧ୍ୟ ଟିପ୍ପଣୀ ଅଛି, ଯାହା "ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର"। ତେଣୁକରି ବାଳୁତଙ୍କ ସଙ୍ଗେ ଯାହା ସବୁ ଖେଳୁ ନାନା ରଙ୍ଗେ। ତେଣୁକରି ବାଳୁତମାନଙ୍କୁ ନେଇକି ପ୍ରଥମ ଭାଗବତ ଆରମ୍ଭ ହେଇଛି। ତେଣୁକରି ବାଳୁତ ସମୟରେ ହିଁ ସବୁକିଛି ସର୍ବସିଦ୍ଧି ହେଇପାରିବ। ବାଳୁକ ବାଳତ ବାଳକ ସମୟରେ ସବୁକିଛି ଆମେ ଲାଇପାରିବା। କାହିଁକି ନା ଯେତେବେଳେ ଗୋଟେ ଛୋଟିଆ ଶିଶୁଟିଏ ଆସୁଛି ଆମ ପାଖକୁ, ଶିଶୁଟିଏ କ'ଣ ହେଉଛି ନା ବହୁତ ଥର ବାର ବାର ପଡ଼ୁଛି, ବହୁତ ଥର କଥା କହିପାରୁନି, ତାକୁ ଆମେ କଥା କହିବା ଶିଖଉଛେ। କିନ୍ତୁ ସେଇଠି ଆମେ ଅନେକ କିଛି ଶିକ୍ଷା ପାଇଲେ, ଅଭ୍ୟାସଟା ପାଇଲେ। ବାର ବାର ପଡ଼ିବା ଭିତରେ ଶିଶୁଟିଏ ସେ ଚାଲିବା ଶିଖିଲା। ବାର ବାର କଥା ନ କହିବା ଭିତରେ ଶିଶୁଟିଏ କଥା କହିବା ଶିଖିଲା। ଯେ ଅଭ୍ୟାସ ବଳେ ଶିଶୁ ଯଥା, କ୍ରମେ ବିକାଶ କହେ କଥା। ଶିଶୁ ଅଭ୍ୟାସ କରାଯାଇଛି ଶିଶୁକୁ। ତେଣୁକରି ଆଜି ହେଉଛି ଭାଗବତ ଜନ୍ମ ଉତ୍ସବ। ଆଜି ସେଇ ଭାଗବତ ଜନ୍ମ ଉତ୍ସବରେ ପ୍ରତ୍ୟେକ ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ପିତାମାତାମାନଙ୍କୁ ନିବେଦନ କରିବ ଏ ଅଧମ, ସମସ୍ତେ ଭାଗବତ କିଞ୍ଚିତ ପ୍ରତ୍ୟେକ ସମୂହରେ, ପ୍ରତ୍ୟେକ ସନ୍ଧ୍ୟାରେ ଭାଗବତ ପଢ଼ନ୍ତୁ, ଶୁଣନ୍ତୁ, ନିଶ୍ଚିନ୍ତ ମୁକ୍ତି ପାଇବେ। ଭାଗବତ ପଢ଼ିଲେ ମୁକ୍ତି, ଭାଗବତ ଶୁଣିଲେ ମୁକ୍ତି। କାହିଁକି ନା ଲୋକ କଥାରେ କୁହାଯାଏ, "ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା"। ତେଣୁକରି ଯେମିତି ପିତାଟା ଯେମିତି ଆମ ଦେହକୁ ହିତ ଥାଏ, ଗୀତାଟା ସେମିତି ଆମ ହୃଦୟ ରୂପକ ଜୀବନରେ ହିତ ଥାଏ ଆଜ୍ଞା। ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଗୀତା ଅବହେଳା ନ କରି ପ୍ରତ୍ୟେକ ଦିନ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।